ସାଙ୍ଗମାନେ ଦେଖନ୍ତୁ କେଡ଼େ ସୁନ୍ଦର ଦେଖାହେଉଛି ମାଛ ବେସର। ତ ବହୁତ ଟେଷ୍ଟି ବି ତା ସହିତ ଭାତ ମାଛ ତରକାରୀ ପୁରା ଜମିଗଲା ଆଉ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା କେମିତି ମାଛ ବେସର ବନା ହେଇଛି। ତ ୱେଲକମ୍ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ। ତ ମାଛକୁ ପ୍ରଥମେ ଭଲ ଭାବେ ଧୋଇକି ମୁଁ ରଖିଦେଇଥିଲି। ତ ମାଛକୁ ଲୁଣ ହଳଦୀ ଗୋଳେଇକି ରଖିଲି। ଲୁଣ ହଳଦୀ ଗୋଳେଇ ସାରିଲା ପରେ ତ ଗ୍ୟାସ୍ରେ ଆମେ କିଛି ଗ୍ୟାସ୍ ଅନ୍ କଲା ପରେ ଆମେ କଢ଼େଇରେ କିଛି ସୋରିଷ ତେଲ ନେବା। ସୋରିଷ ତେଲ ପକାଇବା ଦ୍ୱାରା ମାଛ ତରକାରୀଟା ଆହୁରି ଟେଷ୍ଟଟା ବଢ଼େଇ ଦେଇଥାଏ। ତ ମୁଁ ଯାହା ସବୁ ସାମଗ୍ରୀ କହିବି ତ ଆମର ସମସ୍ତଙ୍କ ରୋଷେଇ ଘରେ ଆଭେଲେବୁଲ୍ ଥାଏ। ତ ତେଲ ଅଲରେଡ଼ି ଆମର ଗରମ ହେଇଗଲାଣି। ତ ମାଛ ଆମେ ଛାଡ଼ିଦେବା। ତ ମାଛ ଛାଣି ସାରିଲା ପରେ ମାଛ ଛଣା ହେଉଛି। ଛଣା ହେଲା ଭିତରେ ଆମେ ଚାଲନ୍ତୁ ଆଳୁ କାଟି ନେବା। ତ ଆଳୁ ମାଛ ବେସରରେ ତରକାରୀ ନ ପକାଇଲେ ତ ସେ ଜମା ଭଲ ଲାଗିବନି। ତ ମୁଁ ଏଠି 3ଟି ବଡ଼ ବଡ଼ ଆଳୁ ନେଇଛି, ଭଲସେ ଧୋଇ ଦେଇଛି। ତା ସହିତ 2ଟା ଟମାଟୋ ନେଇଛି। ତ ଆପଣ କ୍ୱାଣ୍ଟିଟି ହିସାବରେ ଆପଣ ଦେଖି ଯେତେ ଆଳୁ ଖାଇବେ ତ ଆପଣ ସେତିକି ଆଳୁ ନେବେ। ତ ମୁଁ ଆଳୁକୁ ଭଲ ଭାବେ ଧୋଇ ଦେଇକି ତ ଲମ୍ବା କାଟିଦିଏ। ତ ଏମିତି କାଟିବା ଦ୍ୱାରା ମାଛ ତରକାରୀର ଟେଷ୍ଟଟା ମାନେ ଆହୁରି ବଢ଼ି ଯାଇଥାଏ। ତ ତା ସହିତ ମୁଁ ଟମାଟୋ ବି ଲମ୍ବା କାଟି ଦେଇଛି। ଛୋଟ ଛୋଟ ଟମାଟୋ 2ଟା ନେଇଛି, ବେଶୀ ନେଇନି। ତ ଆମର ମାଛ ସେପଟେ ବସିଛି, ଏପଟେ ଆଳୁ ବି କାଟିଥିଲି, ଟମାଟୋ ବି କାଟି ଦେଇଛି। ତେବେ ଏପଟେ ପ୍ରୋସେସଟା ମସଲା ମୁଁ କ'ଣ କରିଛି ଦେଖେଇ ପାଇଲେନି। ତ ଏଥିରେ ସୋରିଷ ରସୁଣ ଜିରା ଶୁଖିଲା ଲଙ୍କା ପିଆଜ ଦେଇକି ବାଟି ଦେଇଛି। ତ ଏଠି ଆମର ଦେଖନ୍ତୁ ମାଛ ଭଜା ବି ହେଇଗଲାଣି। ତ ସେଇ କଢ଼େଇରେ ଆମେ ଅଳ୍ପ ସୋରିଷ ତେଲ ପୁଣି ନେଇଯିବା। ତ ସୋରିଷ ତେଲ ନେଲା ପରେ ଆମେ ପଞ୍ଚ ଫୁଟଣ ପକାଇବା। ପଞ୍ଚ ଫୁଟଣ କାହିଁକି ପକାଇବା? କାହିଁକିନା ମାଛ ତରକାରୀ ବେସର ତରକାରୀ ଯେହେତୁ ହେଉଛି ପଞ୍ଚ ଫୁଟଣ ପକାଇବା ଦ୍ୱାରା ମାଛର ସ୍ୱାଦିଷ୍ଟ ଆହୁରି ବଢ଼ିଯାଇଥାଏ। ତ ପଞ୍ଚ ଫୁଟଣ ମୁଁ ଚା ପତି ଚାମଚର ପୁରା ହାଫ୍ ଆହୁରି ହାଫ୍ ଦେଖିପାରୁଥିବେ ମୁଁ କେତିକି ଫୁଟଣ ନେଇଛି। ତ ସେତିକି ଫୁଟଣ ପକାଇ ଫୁଟଣ ଫୁଟି ସାରିଲା ପରେ ଆପଣ କାଟିକି ରଖିଥିବା ଆଳୁକୁ କଢ଼େଇରେ ପକାଇଲି। ତ ଡାଇରେକ୍ଟ ଜମା ବି ବେସର ତରକାରୀ ଜମା ବି ଡାଇରେକ୍ଟ ମସଲା ତେଳରେ ଛାଡ଼ିବେନି, ମାନେ ପିତା ଅଂଶଟା ବାହାରିଯାଏ ମାନେ ପ୍ରାୟ ଟାଇମ୍। ତ ସେଥିପାଇଁ ମୁଁ କ'ଣ କରେ ନା ଆଳୁଟା ଆଗେ ତେଲ ଅଳ୍ପ 2-3 ମିନିଟ୍ ଭାଜିଲା ପରେ ମସଲାଟା ପକାଏ। ତ ମୁଁ ଯେମିତି ପ୍ରୋସେସ୍ଟା କରୁଛି ଆପଣମାନେ ସେଇ ପ୍ରୋସେସ୍ରେ କରିଲେ ତରକାରୀଟା ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ଟ୍ରାଏ କରିକି ଦେଖିବେ। ତ ଆମେ ଆଳୁଟା ପକାଇଲା ଆଳୁଟା ଭାଜିଦେବା 2-3 ମିନିଟ୍। ଆଉ 2-3 ମିନିଟ୍ ଦେଖନ୍ତୁ ମୁଁ ଭାଜି ହେଇଗଲା। ଭାଜି ହେଇସାରିଲା ପରେ ଆପଣ ପ୍ରସ୍ତୁତ କରିକି ରଖିଥିବେ ସୋରିଷ ମସଲାକୁ ସେଇ ଆଳୁ ଦିହରେ ଛାଡ଼ିଦେବା। ଆଳୁ ଦିହରେ ଛାଡ଼ିଦେଲା ପରେ ତାପରେ ଆଉ ଯାହା ଗିନାରେ ଲାଗିଥିବ ମସଲା ଆଉ ଟିକେ ପାଣି ଧୋଇ ଦେଇଦେବା। ତ ଆପଣ 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବେ। ଫୁଟିଗଲା ପରେ ଆପଣ କ'ଣ କରିବେ ନା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ଧନିଆ ଗୁଣ୍ଡ ପୁରା ଅଳ୍ପ ନେବେ। କାଶ୍ମୀର ଲଙ୍କା ଗୁଣ୍ଡ ନେବେ କଲର୍ ପାଇଁ। ଧନିଆ ଗୁଣ୍ଡ ଏଥିପାଇଁ ପକାଇଲେ କାରଣ ତରକାରୀ ଟେଷ୍ଟଟା ବି ଆହୁରି ବହୁତ ବଢ଼ିଆ ମାନେ ଭଲ ଲାଗିଥାଏ। ତ ସବୁ ତରକାରୀ ଧନିଆ ଯଦି ପକାଇବେ ବହୁତ ଭଲ ବି ଲାଗିଥାଏ। ତ ପକାଇ ସାରିଲା ପରେ ଆପଣ ଏପଟ ସେପଟ କରିଦେବେ। ମସଲାକୁ ଭଲ ଭାବେ ଗୋଳେଇ ଗାଳେଇ ଦେବେ। ତ ଅଳ୍ପ ସମୟ କିଛି ସମୟ ପାଇଁ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବେ। ମାନେ ମସଲା କଷି ହେଇଯିବ, ଆଳୁ ବି ତା ସହିତ ସିଝିଯିବ। ତ ମସଲା ଆମର ଦେଖନ୍ତୁ ହେଇଗଲାଣି ଅଲରେଡ଼ି। ସୋରିଷ ମସଲା ବେଶୀ 5-7 ମିନିଟ୍ରୁ ଅଧିକ ଜମା ବି କଷିବେନି, କାହିଁକିନା ତା'ର ପିତାଂଶ ଉଠି ଆସିବ। ତ ଆମର ଦେଖ ଆଳୁ ବି ଦର ସିଝା ହେଇଗଲା, ମସଲା ବି କଷି ହେଇଗଲାଣି, ତା ବାସ୍ନା ଆସିଗଲାଣି ମସଲା କଷାଟା। ତ ତା ଭିତରେ ଆମେ ଟମାଟୋ ପକାଇଦେବା। ଟମାଟୋ ଆଗୁଆ ପକାଇଲେ କାହିଁକିନା ଖଟା ଅଂଶ ଥାଏ ଟମାଟୋରେ, ତ ଆଳୁଟା ସିଝିନି। ସେଥିପାଇଁ ଅଳ୍ପ ଆପଣ ଅଧା ଦର ସିଝା ଆଳୁ ହେଇଗଲା ପରେ ଟମାଟୋ ପକାଇବେ। ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। ତାପରେ ଗୋଳେଇ ଗାଳେଇ ଦେବେ। ଗୋଳେଇ ଗାଳେଇ ଦେଲେ ପୁଣି ଆଉ 2 ମିନିଟ୍ ଖଣ୍ଡେ ଟିକେ ଛାଡ଼ିଦେବେ ଫୁଟିବାକୁ। ତେଲ ଯେମିତି ଉପରକୁ ଉଠି ଆସିବ ତ କ'ଣ ଦେଖିବେ ଆଉ ଟିକେ ଆଳୁ ପୁରା ସିଝି ଯାଇଛି ପୁରା ଭଲ ଭାବେ ସିଝି ଯାଇଛି। ତ ସେ ଆପଣ କ'ଣ କରିବେ ପାଣି ଦେଇଦେବେ। କାହିଁକିନା ମାଛ ବେସରରେ ଯଦି ଝୋଳ ନ ରଖିବା ତ ଭଲ ଲାଗିବନି ଖାଇବାକୁ। ତ ଆପଣ କ୍ୱାଣ୍ଟିଟି ହିସାବରେ ଦେଖିକି ପାଣି ଦେବେ। ତ ମୁଁ ଏଠି ଗୋଟେ ଗିନା ପାଣି ଦେଇଛି। ଆଳୁ ତ ଅଲରେଡ଼ି ସିଝି ଯାଇଛି, ବାସ୍ ଆଉ ଖାଲି ଫୁଟିବ। ଆଉ ଅଳ୍ପ ଟିକେ ଯାହା ଆଳୁ ଯେଉଁଟା ଦର ସିଝିଥିବ ସେଇଟା ବି ସିଝିଯିବ। ତ ଆପଣ ଦେଖନ୍ତୁ ତରକାରୀ ବି ଫୁଟିଗଲାଣି, ଆଳୁ ବି ସିଝିଗଲାଣି। ତା ଭିତରେ ମୁଁ ଭାଜିକି ରଖିଥିବା ମାଛକୁ ସବୁ ପକାଇ ଦେଉଛି। ତ ମାଛ ପକାଇଦେଲି। ସବୁ ପକାଇ ସାରିଲା ପରେ ମୁଁ ଆଗରୁ ମାନେ ଆମ୍ବୁଲ ପକାଇବି ବୋଲି ମାଛରେ, ତ ଆମ୍ବୁଲ ଆଗରୁ ପାଣିରେ ବତୁରେଇକି ରଖିଥିଲି।
तो आंबुल भी पकईदेली पचरे आप जमा भी आगुआ जब आंबुल पकेबे तो आम पकेबे कहीं आमर आलू सीझबनी कि तरकारीटा अधिक फुटिले खट्टा अधिक हो भल भी लगे तो आंबुल पकई सारापर माछ पकई सारापर 2-3 मिनट भी फुटी ए प्रस्तुत हो गला आमर माछ तरकारी भात तो आपण मानक जदि मो वीडियो भल लगी तो लाइक शेयर एंड